ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ତୁ ରାଜା ମୁଁ ରାଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। ଆଜି ରାଜ କହିବେ, ମୋ ମା ଯଦି ଆଜି ମୋ ପାଖରେ ଥାନ୍ତେ ନା, ତାହେଲେ ଦୁନିଆର ସବୁ ଖୁସି ମୁଁ ଦେଇଥାନ୍ତି, ଟିକେ ବି କଷ୍ଟ ହେବାକୁ ଦେଇନଥାନ୍ତି। ରାଜ ଏମିତି କହି ପୁରାପୁରି ଇମୋସନାଲ ହୋଇଯାଇଥିବେ। ତାପରେ ରାନୀ କହିବେ, ଚାଲ ମୋଟା ବାବୁ, ଆଉ ବେଶୀ ମନ ଦୁଃଖ କରନି। ରାଜ କହିବେ, ଓ ହ୍ୟାଲୋ ମୋଟି, କାହାକୁ କହିଲ ମୋଟା ବୋଲି? ମୁଁ ମୋଟା ନୁହେଁ, ତମେ ମୋଟି। ରାନୀ କହିବେ, ମୁଁ ମୋଟି? ତମେ କେମିତି ଜାଣିଲ? ମୁଁ ବିଲକୁଲ ବି ମୋଟି ନୁହଁ, ମୁଁ ପୁରା ଠିକ ଠାକ ଅଛି। ଆଉ ମୁଁ ମୋଟି ବୋଲି କେମିତି ଜାଣିଲ? ରାଜ କହିବେ, କମେଡି ନମ୍ବର ୱାନ୍ ମାନେ ପକ୍କା ପକ୍କା, ତମେ ତ ପୁରା ପିଲାଙ୍କ ପରି ଆଇସ୍କ୍ରିମ ଖାଇବାକୁ ଜିଦ୍ କରିଥିଲ, ଆଉ ସେଇଦିନ ମୁଁ ତମକୁ ଏମିତି ଉଠେଇକି ନେଇ ଆସିଥିଲି। ରାନୀ କହିବେ, ମତେ ସେସବୁ କିଛି ଦରକାର ନାହିଁ। ରାନୀ କହିବେ, ସେମିତି କିଛି ବି ନାହିଁ, ଆଉ ତମ ପାଖରେ ସେତିକି ଶକ୍ତି ନାହିଁ ଯେ ମତେ ଟେକି ପାରିବ। ଓ ରାଜ କହିବେ, ଓ ରାଜ ଜୟଶଙ୍କରକୁ ପୁଣି ଚ୍ୟାଲେଞ୍ଜ! ରୁହ, ମୁଁ ତମକୁ ଉଠେଇକି ଦେଖୁଛି। ତାପରେ ରାଜ ତାଙ୍କୁ ଉଠେଇକି ନେଇ ଆସିଥିବେ। ରାନୀ କହିବେ, ଥାଉ ଥାଉ, ସେତିକି ଥାଉ। ଯଦି ରାଜ ରାନୀଙ୍କୁ ଆପଣମାନେ ପସନ୍ଦ କରିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ।